ମିଶନ ଶକ୍ତି ଇସି ମେମ୍ବରମାନଙ୍କ ସ୍ଥାୟୀ ନିଯୁକ୍ତି, ଦରମା ବୃଦ୍ଧି ନିମନ୍ତେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକରେ 24 ଗୋଟି ପଞ୍ଚାୟତର ଶତାଧିକ ମିଶନ ଶକ୍ତି ଇସି ମେମ୍ବର ଦ୍ୱାରା ମିଶନ ଶକ୍ତି ଜିପିଏଲ୍ଏଫ୍ ଇସି ମେମ୍ବରମାନଙ୍କ ମାସିକ ପ୍ରୋତ୍ସାହନ ସହାୟତା ବୃଦ୍ଧି ଓ ସ୍ଥାୟୀ ନିଯୁକ୍ତି କରିବା ନିମନ୍ତେ ଜିଲ୍ଲାପାଳଙ୍କ ଦ୍ୱାରା ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ବାହାନଗା ବ୍ଲକ ଜନଶୁଣାଣି ଶିବିରରେ ପ୍ରଦାନ କରାଯାଇଛି। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଖବରଟିକୁ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ ସହ ଯୋଡ଼ି ରହିବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଏଇଭଳି ଲାଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ତୁରନ୍ତ ଯେପରି ମିଶନ ଶକ୍ତି ମହିଳା ଏମ୍ବିକେ, ସିଆର୍ପି ମାନଙ୍କର ଦରମା ବୃଦ୍ଧି କରିବା ସହ ସ୍ଥାୟୀ ନିଯୁକ୍ତି କରାଯାଇଛି, ତେଣୁ ସେହିପରି ଇସି ମେମ୍ବରମାନଙ୍କର ମାସିକ ଦେୟ 1000 ଟଙ୍କା ହୋଇଥିବାରୁ ସମୁଦ୍ରକୁ ଶଙ୍ଖେ ସହ ସମାନ। ପରିବାର ଓ ରୋଜଗାର ମେଣ୍ଟାଇବା 1000 ଟଙ୍କାରେ ନିଅଣ୍ଟ ପଡ଼ିବା ସହ ନାନା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି ବୋଲି ଗଣମାଧ୍ୟମରେ ଦୁଃଖ ପ୍ରକାଶ କରିଛନ୍ତି। ଏବଂ ସେମାନେ ଦୀର୍ଘ ଦିନ ଧରି ପଞ୍ଚାୟତରେ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ସକ୍ରିୟ କରିବା ଏବଂ ଉନ୍ନତିମୂଳକ କାର୍ଯ୍ୟ, ସାମାଜିକ କାର୍ଯ୍ୟଗୁଡ଼ିକ ସରକାରଙ୍କ ଦ୍ୱାରା ଗୋଷ୍ଠୀ ଉନ୍ନୟନ ମାଧ୍ୟମରେ ହାତକୁ ନେଇ ସଫଳ କରିବାକୁ ପଡ଼ୁଥିବା ବେଳେ ସେମାନଙ୍କ ପାରିଶ୍ରମିକ ଅନୁଯାୟୀ ଦରମା ମିଳୁନଥିବାରୁ ଜନଶୁଣାଣି ଶିବିରରେ ଦାବିପତ୍ର ପ୍ରଦାନ କରିଥିଲେ। ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀକୁ ସଂଗଠିତ କରିବା, ସେମାନଙ୍କୁ ଆର୍ଥିକ ପରିଚାଳନା ତାଲିମ ଓ ପ୍ରୋତ୍ସାହିତ କରିବା, ସଭାପତି ସମ୍ପାଦକ ସ୍ୱାକ୍ଷର, ଋଣ ଗ୍ରହଣ ଓ ଋଣ ପ୍ରଦାନ କାର୍ଯ୍ୟକ୍ରମ ତଦାରଖ କରିଥାନ୍ତି। ଏହି କାର୍ଯ୍ୟ ଦକ୍ଷତା ଗୋଟିଏ କି ଦୁଇ ଦିନରେ ସମ୍ଭବ ହୁଏ ନାହିଁ। ସେମାନେ ମୌଳିକ ଆର୍ଥିକ, ସାମାଜିକ ଓ ସାଂଗଠନିକ ଅଧ୍ୟୟନ ଅଧିବେଶନ ତାଲିମ ପ୍ରାପ୍ତ। ବିଡ଼ମ୍ବନାର ବିଷୟ, ସରକାର ସ୍ଥାୟୀ ନିଯୁକ୍ତି ଦେଇନାହାନ୍ତି। ମିଶନ ଶକ୍ତି ବିଭାଗରେ ବିବାଦ ଓ ମିଶନ ଶକ୍ତି ମାଆମାନଙ୍କୁ ପାତର ଅନ୍ତର, କାହାକୁ ଅଧିକ ତ କାହାକୁ କମ୍। କାରଣ ନିର୍ବାଚନ ପୂର୍ବରୁ ସିଆର୍ପି, ଏମ୍ବିକେ ଆଉ ବ୍ୟାଙ୍କ ମିତ୍ରକୁ ରାଜ୍ୟ ସରକାର ଦରମା ବୃଦ୍ଧି କରି ଏକ ପ୍ରକାର ଖୁସି କରି ଭୁଲିଗଲେ ତୃଣମୂଳ ସ୍ତରର ମିଶନ ଶକ୍ତି ଇସି ମେମ୍ବର କଥା।